ଭିନ୍ନ ଭିନ୍ନ ପେଶା, କିନ୍ତୁ ନିଶା ଏକ। ବୃତ୍ତିରେ କିଏ ଦିନ ମଜୁରିଆ ତ କିଏ ଅଟୋ ଚାଳକ, ଆଉ କିଏ କଲେଜ ଛାତ୍ର। କିନ୍ତୁ କିଛି କରି ଦେଖାଇବାର ନିଶା ଏମାନଙ୍କୁ ଚର୍ଚ୍ଚାକୁ ଆଣିଛି। ମୋବାଇଲ ସହ କିଛି ଆପ୍ରେ ସିନେମା ସୁଟିଂ କରି ଏମାନେ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଅପଲୋଡ୍ କରୁଛନ୍ତି। କୋରାପୁଟ କୁମୁଲିର 10 ଜଣ ଆଦିବାସୀ ଯୁବକ ଏକାଠି ହୋଇ ସାମାଜିକ ବାର୍ତ୍ତା ବହନ କରୁଥିବା କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରି ସବୁଠି ସାଉଁଟିଛନ୍ତି ଉଚ୍ଚ ପ୍ରଶଂସା। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ। ଚାଲିଛି ସିନେମା ସୁଟିଂ, ଆଉ ସିନେମାରେ ଅଭିନୟ କରିବା ପାଇଁ ଏକାଠି ହୋଇଛନ୍ତି କଳାକାର। ସ୍ଥାନୀୟ କୋରାପୁଟିଆ ଆଦିବାସୀ ଭାଷାରେ ସ୍କ୍ରିପ୍ଟିଂ ଠାରୁ ନିର୍ଦ୍ଦେଶନା ବି ଦିଆଯାଇଛି। ହେଲେ ସିନେମାରେ ଅଭିନୟ କରୁଥିବା କଳାକାରଙ୍କ ଠାରୁ ଆରମ୍ଭ କରି ନିର୍ଦ୍ଦେଶକ କେହି ବି ପେସାଦାର ନୁହନ୍ତି। ଏମାନେ କିଏ ବୃତ୍ତିରେ ମଜୁରିଆ ତ କିଏ ଅଟୋ ଚାଳକ, କିଛି ଛାତ୍ର ବି ସାମିଲ ହୋଇଛନ୍ତି। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା, ଏମାନଙ୍କ ସିନେମା ନିଶା ଆଗରେ ହାର ମାନିଛି ସବୁ ପ୍ରକାର ପ୍ରତିବନ୍ଧକ। ସମସ୍ତ ସିନେମା ମୋବାଇଲରେ ସୁଟିଂ କରାଯାଉଥିବା ବେଳେ ଏହାକୁ କିଛି ମୋବାଇଲ ଆପ୍ରେ ଏଡିଟିଂ କରାଯାଇ ୟୁଟ୍ୟୁବରେ ଅପଲୋଡ କରାଯାଉଛି। ସାମାଜିକ ବାର୍ତ୍ତା ବହନ କରୁଥିବା ଏପରି କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରି ଏବେ ଚର୍ଚ୍ଚାରେ କୋରାପୁଟ ଜିଲ୍ଲା କୁମୁଲିର 10 ଜଣ ଆଦିବାସୀ ଯୁବକ। ତେବେ ଖାସ କଥା ହେଉଛି, ଏମାନଙ୍କ ସିନେମାକୁ ଖୁବ୍ ପସନ୍ଦ କରୁଛନ୍ତି ଦର୍ଶକ। ଦିନେ ଆମ ସାହିର ପିଲାମାନେ ତାଙ୍କ ଛୋଟିଆ ମୋବାଇଲରେ ଗୋଟେ ଆମର ସର୍ଟ ମୁଭିଟା କ୍ରିଏଟ୍ କରିଥିଲେ। ଏହାପରେ ମୁଁ ସେ ମୁଭିକୁ ମୁଁ ଯେତେବେଳେ ଦେଖିଲି, ତ ମୁଁ ସେମାନଙ୍କୁ କହିଲି, ତମେ ଯଦି ଏମିତି କରିପାରୁଛ ତାହେଲେ ତମମାନଙ୍କୁ ମୁଁ ସ୍କ୍ରିପ୍ଟ ଲେଖିବି ଏବଂ ମୁଁ ଡାଇରେକ୍ଟିଂ କରିବି, ତମେ କେମିତି କରିପାରିବ ଦେଖିବା। ଯଦି ଭଲ ହେଲା ସେଇଟାକୁ ମୁଁ କ୍ରିଏଟ୍ କରିକି ଗୋଟେ ସର୍ଟ ମୁଭି କରିକି ମୁଁ ଅପଲୋଡ୍ କରିବି ଆମ ଚ୍ୟାନେଲରେ। ଯେ ଗାଁ ଲୋକ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି, ମୁଁ ବି ବହୁତ ସପୋର୍ଟ କରୁଛି, କିନ୍ତୁ ଟାଇମ୍ ମିଳୁନି ତାଙ୍କର ସହିତ। ମୁଁ ବି ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, ଟାଇମ୍ ମିଳୁନି ତାଙ୍କର ସହିତ। ବହୁତ ଭଲ କରୁଛନ୍ତି, ବେଶୀ ଖୁସି ଲାଗୁଛି ଆମ ପିଲାମାନେ ଏତେ ଆଗକୁ ଯିବେ ବୋଲି ମୁଁ ଭାବି ବି ନଥିଲି। ଏ ଛୋଟିଆ ମୋଟିଆ ଭିଡ଼ିଓ କରୁଥିଲେ କମେଡ଼ି ପାଇଁ, ଭିଡ଼ିଓ ଏମିତି ଖୁସି ପାଇଁ କରୁଥିଲେ, ସେ ଭିଡ଼ିଓଟା ଏତେ ଭାଇରାଲ ହେଇଯିବ ବୋଲି ମୁଁ ବି ଭାବି ନଥିଲି। ବହୁତ ଭଲ ଲାଗୁଛି ତାଙ୍କର ଏଇ ଭିଡ଼ିଓ ଦେଖି। ଏପରି ସିନେମା ନିର୍ମାଣର ସବୁ ଶ୍ରେୟ ଯାଉଛି ନିର୍ଦ୍ଦେଶକ ସୁଶାନ୍ତଙ୍କୁ। ସୁଶାନ୍ତ ପାଠ ସରିବା ପରେ ନିଜ ଗାଁ କୁମୁଲିକୁ ଚାଲି ଆସିଥିଲେ। ୟୁଟ୍ୟୁବରେ ସିନେମା ଦେଖିବା ବେଳେ ସ୍ଥାନୀୟ ଆଦିବାସୀ ଭାଷାରେ ସିନେମା ନିର୍ମାଣ କରିବାକୁ ଚିନ୍ତା କରିଥିଲେ। ଏହାପରେ ସିନେମାରେ ରୁଚି ରଖୁଥିବା ଭିନ୍ନ ଭିନ୍ନ ପେସାର 10 ଜଣ ଆଦିବାସୀ ଯୁବକଙ୍କୁ ନେଇ ତିଆରି କରିଥିଲେ ସିନେମା। ସ୍ଥାନୀୟ ପାହାଡ଼, ଜଙ୍ଗଲ, ନଦୀନାଳ କଡ଼ରେ ପ୍ରଥମେ ନିର୍ମାଣ କଲେ ଚଳଚ୍ଚିତ୍ର ମଦୁଆ ସଢ଼ୁ, ଆଉ ଏହାକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲ ମିଷ୍ଟର କୋରାପୁଟିଆରେ ଅପଲୋଡ଼ କରିଥିଲେ। ଏହାକୁ ହଜାର ହଜାର ଲୋକ ଦେଖିବା ପରେ ଉଚ୍ଚ ପ୍ରଶଂସା ବି କରିଥିଲେ। ଏହା ପରଠୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଏମାନେ। ବହୁତ ଭଲ ଲାଗୁଛି, ମୁଁ ଅଟୋ ଚଲାଉଛି, ଛୁଟି ମିଳିଲେ ଭାରି ଆସୁଛି। ଆମ ସୁଶାନ୍ତ ଦାଦା ସେ ଶିଖାଉଛି, ସିନେମା ସୁଟିଂ କରିବା ପାଇଁ ଯିବୁ ଆଉ। ସେ ଘରେ ଥାଉଛି ସବୁବେଳେ, ସମସ୍ତେ ଗାଳି କରିଥାଉଛନ୍ତି ତାକୁ, କିନ୍ତୁ ଘରେ ଅଛୁ କ'ଣ କରୁଛୁ, କି ସେ ଘରେ ଥାଇକି ବି ସେ ଏତେ ସବୁ କାମ କରିପାରୁଛି ଯେ କି କରିପାରୁନାହାନ୍ତି କେବେ। ତ ଏବେ ଏବେ ବହୁତ ଜାଗାରେ ମାନେ ଜାଣିଛନ୍ତି ମୋ ଭାଇକୁ, ବହୁତ ଭଲ ଲାଗୁଛି। ଗତ 5 ମାସ ଭିତରେ ଜଙ୍ଗଲୀ ରାଜା, କୋରାପୁଟିଆ ବିକ୍ରମ ବେତାଳ, ହାପି ଦିଆଲି, ଦେଶିଆ ଡୁମା ପରି 10ଟି ଚଳଚ୍ଚିତ୍ର ନିର୍ମାଣ କରିସାରିଲେଣି ଏମାନେ। ଏବେ ଚଳଚ୍ଚିତ୍ର ନିର୍ମାଣ କରିବା ସହ ସ୍ୱଳ୍ପ ରୋଜଗାର ବି କରିପାରୁଛନ୍ତି। ତେବେ ବିନା ଭିତ୍ତିଭୂମି ଓ ସାଧନରେ ଏହି କଳାକାରମାନେ ଯେପରି ସିନେମା ନିର୍ମାଣ କରୁଛନ୍ତି ତା ବାସ୍ତବରେ ପ୍ରଶଂସନୀୟ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭତା, ନ୍ୟୁଜ୍ 7।